हेलो फ्रेंड्स, वेलकम टू विद्यालय। फ्रेंड्स, ए वीडियो रे आमे अगेन पेडागोगी रो किछि इम्पोर्टेंट क्वेश्चंस को डिस्कस करिबा, जोटा कि अपकमिंग ओटीईटी सीटीईटी जेटी एंड कंट्राक्ट टीचर सब एग्जामिनेशंस पई हेल्पफुल रहिबो। तो ए वीडियो को आरंभ रो ससे आपन माने देखंतु। तो मुझे समस्त को रिक्वेस्ट करी कि जेहेतु आम एग्जाम्स गुड़ा एपर्यंत किसी भी बाहर नहीं, बट बहुत जल्दी सब बाहरी जब, तो आपण मैंने वेट न करी एग्जाम नोटिफिकेशन आसीबो, आम फॉर्म पकेला परे पढ़ा स्टार्ट करूँ न करी एबू अल्प अल्प पढ़ा स्टार्ट कर दिंतु, जोपाई कि आपण एग्जाम समय बेलू आपत बर्डन न। तो चलत देखा कौन रही क्वेश्चन सब देखो। फास्ट क्वेश्चन अच्छी, Which among the following is not a psychomotor activity of a child? तो से क्वेश्चन पचारूँ कि which among the following is not, सब बेले मुझे क्वेश्चन पढ़ला बेले भलसे पढ़े कौन पचारूँ, नट पचारूँ, तो तेणुक साइकोमोटर आक्टिविटी पुणी पचारूँ कौटा नुहे पचारूँ। ऑप्शंस अच्छे प्लेइंग, डांसिंग, जंपिंग और थिंकिंग। देखो फर्स्ट ऑफ ऑल आम साइकोमोटर एक्टिविटी कहले आम कौन बुझा, जो थे कि आम मसल मान कोऑर्डिनेशन है कि आम गोटे किसी एक्टिविटी करते से हमारे कौन आम कि गोटे काम करूँ से साइकोमोटर एक्टिविटी, जमीक प्लेइंग खेलला बेले निहाती भाव में गोड़ हाथ व्यवहार हो, डांस कला बेले सेमती बॉडी मूवमेंट्स, तापर जंपिंग कला बेले जड़े जे प्लेयर हो कि जे भी हो जंपिंग कला बेले सी भी सेमती तार बॉडी गोड़ हाथ सब कौन यूटिलाइजेशन करुच्ची, तेणुक सब केस यूटिलाइजेशन हो। बट थिंकिंग जोटा कि हूँ डायरेक्टली रिलेटेड आम कग्निटिव डोमेन सहित कग्निटिव आक्टिविटी आम कहीपर। तो तेणुक ये आंसर होम थिंकिंग करेक्ट आंसर जोटा कि आम ऑप्शन डी हो नुहे, से पचारे कौटा गोटे साइकोमोटर एक्टिविटी नुहे, तो तेणुक आंसर हो थिंकिंग, बिकज थिंकिंग हूँ गोटे पार्ट अफ कौन कौन ना कग्निटिव डोमेन। तो आंसर ऑप्शन टू। तापर नेक्स्ट देखो, नेक्स्ट अच्छी Which of the following is not a source of informal learning? से पचारूँ कि which of the following is not a source of informal learning? देखो ये अगेन देखे not, तो जेहेतु not आमको दे पचार कौन कौटा गोटे आम informal learning रा source नुहे। तो तेणुक आमको क्वेश्चन में कौन खोजार अच्छी कौ गुड़ा हूँ फॉर्मल लर्निंग, तो ताकू बाछीदे आम इनफॉर्मल लर्निंग आम कौटा नुहे पाइबा। तो देखो ऑप्शंस रही एजुकेशन गिवन बाय फॉर्मल इंस्टीट्यूशंस, एजुकेशन गिवन बाय पेरेंट्स, एजुकेशन गिवन बाय नेबर्स, एजुकेशन गिवन बाय पियर्स। देखो सब मन रखु कि आमर जेहेतु लर्निंग हूँ मेनली तीन प्रकार अच्छी मुझे गोटे हूँ फॉर्मल इनफॉर्मल आउ गोटे हूँ नॉन फॉर्मल, जोटी आम फॉर्मल हूँ कौन ना फॉर्मल आम जो लर्निंग हूँ गोटे फॉर्मल इंस्टीट्यूशन रू आम जहाँ लर्न करता फॉर्मल लर्निंग, जोटी आम घर घर एनवायरमेंट निजर हूँ जोटा इनफॉर्मली आम जिन शिखी था कौन इनफॉर्मल लर्निंग, आउ जो आम डिस्टेंस एजुकेशन डिस्टेंस रही शिखी था नॉन फॉर्मल लर्निंग, जोटा कि आम जमी ओपन यूनिवर्सिटीज इग्नोस, तो से गुड़ा हूँ आम नॉन फॉर्मल लर्निंग पार्ट। तो ये पचारे कौटा गोटे सोर्स ऑफ इनफॉर्मल लर्निंग, तो आम इनफॉर्मल नुहे पचारे कौटा सोर्स नुहे पचारे, तो तेणुक आम कौ गुड़ा इनफॉर्मल लर्निंग सोर्स फास्ट चलत देखीद। तो फास्ट अच्छे पेरेंट्स, पेरेंट्स द्वारा जहाँ भी एजुकेशन दिजा शिख जड़े से कौन इनफॉर्मल लर्निंग, कहीं इनफॉर्मली शिखुची। तापर एजुकेशन गिवन बाय नेबर्स से भी हूँ इनफॉर्मल लर्निंग, तापर पियर्स पियर्स मानों भी आम जहाँ भी शिखुं इनफॉर्मली ही शिखुं, बट एजुकेशन गिवन इन फॉर्मल इंस्टीट्यूशन हूँ कौन एटा फॉर्मल एजुकेशन फॉर्मल लर्निंग पार्ट। तो तेणुक से देचे नॉट ए सोर्स ऑफ इनफॉर्मल लर्निंग, तो आंसर कौन आम ऑप्शन ए हो करेक्ट आंसर। तापर नेक्स्ट देखो, नेक्स्ट अच्छे क्वेश्चन, नेक्स्ट अच्छी व्हिच ऑफ द फॉलोइंग मेथड इज नॉट एप्रोप्रिएट फॉर टीचिंग एट प्राइमरी क्लासेस। से कहे कि कौ मेथड गोटे मानने कौ मेथड हूँ प्रॉपर मेथड नुहे एप्रोप्रिएट मेथड नुहे, से पचारूँ टीचिंग एट प्राइमरी लेवल्स। तो ये देखो कौटा हूँ आम आंसर हम जमीक से कहूँ कि जमी से कहे कि आम एक्टिविटी अप्रोच, लेक्चर मेथड, प्रॉब्लम सॉल्विंग मेथड ना प्रोजेक्ट मेथड। तो ये देखो एक्टिविटी अप्रोच, एक्टिविटी अप्रोच कौन पिला को जिते एक्टिविटी द्वारा
ପଢ଼େଇବ। ଲେକ୍ଚର ମେଥଡ଼, ଲେକ୍ଚର ମେଥଡ଼ଟା ହେଉଛି କ'ଣ ନା, ଲେକ୍ଚର ମେଥଡ଼ ମନେ ରଖନ୍ତୁ, ଏଇଟା ହେଉଛି ପିଲାକୁ ଆମର ଲେକ୍ଚର ଛୋଟ ପିଲା ଦେଖନ୍ତୁ କୋଶ୍ଚିନ୍ ଦେଇଛି ପ୍ରାଇମେରୀ କ୍ଲାସ୍ର ପିଲାମାନଙ୍କ ପାଇଁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ମେଥଡ଼ ନୁହେଁ, ତ ତାଙ୍କୁ ଆକ୍ଟିଭିଟି ମେଥଡ଼ରେ ପଢ଼େଇଲେ ସେ ବେଟର୍ ଲର୍ନ କରିପାରିବେ, ପ୍ରୋବ୍ଲେମ୍ ସଲ୍ଭିଂ ମେଥଡ଼ରେ ପଢ଼େଇଲେ ସେ ବେଟର୍ ଲର୍ନ କରିପାରିବେ, ପ୍ରୋଜେକ୍ଟ ମେଥଡ଼ ତାଙ୍କୁ କିଛି ପ୍ରୋଜେକ୍ଟ ଆକାରରେ କିଛି ଦିଆଯିବ, ସେ ତାକୁ ନିଜେ ହିଁ କରିବେ, ଯେଉଁଟାକି ଲର୍ନିଂ ବାଇ ଡୁଇଂ ଥିବ ତା ଦେହରେ ମାନେ ସେଇ ପ୍ରିନ୍ସିପଲ୍କୁ ନେଇକି ସେ ପ୍ରୋଜେକ୍ଟ ହେଉଛି ତାଙ୍କ ପାଇଁ କନଷ୍ଟ୍ରକ୍ଟ କରାଯାଇଥିବ। ତ ଏଇସବୁ ପ୍ରାଇମେରୀ କ୍ଲାସେସ୍ର ପିଲାମାନଙ୍କ ପାଇଁ ହେଉଛି କ'ଣ ଇଫେକ୍ଟିଭ୍ ବା ଆପ୍ରୋପ୍ରିଏଟ୍, ବଟ୍ ଲେକ୍ଚର ମେଥଡ଼ ତାଙ୍କ ଆଗରେ ଯଦି ଲେକ୍ଚର ଦିଆଯିବ ସେ ସେଗୁଡ଼ା କିଛି ବୁଝିପାରିବେନି। ତ ତେଣୁକରି ଆନ୍ସର୍ ହେଇଯିବ ଏଇଟା ହେଉଛି ଗୋଟେ ନଟ୍ ଆପ୍ରୋପ୍ରିଏଟ୍ ମେଥଡ଼ ହେଉଛି କାହା ପାଇଁ ନା ପ୍ରାଇମେରୀ କ୍ଲାସେସ୍ ପାଇଁ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଅଛି ହ୍ୱିଚ୍ ଆମଙ୍ଗ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଏବାଉଟ୍ ଡେଭଲପମେଣ୍ଟ। ସେ କହୁଛି କି କେଉଁ ଷ୍ଟେଟମେଣ୍ଟଟା ଡେଭଲପମେଣ୍ଟ ପାଇଁ ଆମର କରେକ୍ଟ ରହିଛି। ଦେଖନ୍ତୁ ଅପସନ୍ସ କ'ଣ ରହିଛି, ଡେଭଲପମେଣ୍ଟ ଡିପେଣ୍ଡସ୍ ଅପନ୍ ବୋଥ୍ ହେରିଡ଼ିଟି ଆଣ୍ଡ ଏନ୍ଭାରମେଣ୍ଟ, ଡେଭଲପମେଣ୍ଟ ଓନ୍ଲି ଡିପେଣ୍ଡସ୍ ଅପନ୍ ହେରିଡ଼ିଟାରୀ ଫ୍ୟାକ୍ଟର୍ସ, ଡେଭଲପମେଣ୍ଟ ଓନ୍ଲି ଡିପେଣ୍ଡସ୍ ଅପନ୍ ଏନ୍ଭାରମେଣ୍ଟାଲ ଫ୍ୟାକ୍ଟର୍ସ, ଡେଭଲପମେଣ୍ଟ ନାଇଦର ଡିପେଣ୍ଡସ୍ ଅପନ୍ ହେରିଡ଼ିଟି ନର୍ ଡିପେଣ୍ଡସ୍ ଅପନ୍ ଏନ୍ଭାରମେଣ୍ଟ। ତ ଏଇଠି କେଉଁଟା ହେବ ଆନ୍ସର୍, ସେ ପଚାରୁଛି କି ଡେଭଲପମେଣ୍ଟ ହେଉଛି କାହା ଉପରେ ଡିପେଣ୍ଡ କରୁଛି ବା କରେକ୍ଟ ଷ୍ଟେଟମେଣ୍ଟ ସେଇଟା ସେ ପଚାରିଛି ଆମକୁ। ତ ଆମେ ଜାଣିଛନ୍ତି ଓନ୍ଲି ଲାଗିଛି ତ ଏଇଟା କେବେ ବି ଆନ୍ସର୍ ହେବନି, କ'ଣ ପାଇଁ ନା ଡେଭଲପମେଣ୍ଟ ହେଉଛି ଆମର ଡିପେଣ୍ଡ କରେ ହେରିଡ଼ିଟି ଆଉ ଏନ୍ଭାରମେଣ୍ଟ ଦୁଇଟା ଯାକର ତା ଉପରେ କମ୍ପ୍ଲିଟ୍ ଇନ୍ଫ୍ଲୁଏନ୍ସ ରହିଛି। ତ ତେଣୁକରି ଆମର ଆନ୍ସର୍ ହେଇଯିବ କ'ଣ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ଅଛି ଆକର୍ଡିଂ ଟୁ ପିଆଜେଟ୍ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଏସେନ୍ସିଆଲ୍ ଫର୍ କଗ୍ନିଟିଭ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ। ତ ସେ କହୁଛି କି ପିଆଜେଟ୍ଙ୍କ ଅନୁସାରେ କେଉଁଟା ଏସେନ୍ସିଆଲ୍ ଫର୍ କଗ୍ନିଟିଭ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ, ସ୍କାଫୋଲ୍ଡିଂ ଆଣ୍ଡ ZPD, ZPD ଆଣ୍ଡ ଆସିମିଲେସନ୍, ସ୍କାଫୋଲ୍ଡିଂ ଆଣ୍ଡ ଆକୋମୋଡ଼େସନ୍, ଦୁଇଟା ଯାକ ଆକୋମୋଡ଼େସନ୍ ଅଛି, ଠିକ୍ ଅଛି, ଆସିମିଲେସନ୍ ଆଣ୍ଡ ଆକୋମୋଡ଼େସନ୍। ତ ଅପସନ୍ସ ଗୁଡ଼ା ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସେ କହିଛି କି କେଉଁଟା ପିଆଜେଟ୍ଙ୍କ ଅନୁସାରେ କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କରେ ଗୋଟେ ଚାଇଲ୍ଡକୁ, ତ କେଉଁଟା କରେ। ଆମେ ସ୍କାଫୋଲ୍ଡିଂ କ'ଣ ଜାଣିଛନ୍ତି, ଟେମ୍ପରାରୀ ସପୋର୍ଟ, ZPD ହେଉଛି ଜୋନ୍ ଅଫ୍ ପ୍ରୋକ୍ସିମାଲ, ଆମର କ'ଣ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଜୋନ୍, ZPD ଯେଉଁଟା ଆମେ କହିଥାନ୍ତି ଏଇଟାକୁ ଦେଇଥିଲେ କି ନା ଭାଇଗୋଟ୍ସକି, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବା ତାକୁ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡିଷ୍ଟାନ୍ସ ଯାହା ବି କହିପାରିବେ ଆପଣ, ତ ZPD ଏଇଟା। ତ ZPD ର କନସେପ୍ଟ ମୁଁ ଆପଣମାନଙ୍କୁ ଭାଇଗୋଟ୍ସକି ଆଉ ପିଆଜେଟ୍ଙ୍କର ବି କମ୍ପ୍ଲିଟ୍ ଥିଓରୀ ମୁଁ ଭିଡ଼ିଓ ବନେଇକି ରଖିଛି, ତ ଯେଉଁମାନେ ବି ଚାହିଁବେ ତାକୁ ଯାଇକି ସେମାନେ ଦେଖିପାରିବେ। ତ ଦେଖନ୍ତୁ ଏଇଠି, ତ ନେକ୍ସଟ ଆମର ଦେଇଛି କ'ଣ ଅପସନ୍, ZPD ଆଣ୍ଡ ଆସିମିଲେସନ୍। ଆମର ZPD ଭାଇଗୋଟ୍ସକି ଦେଇଛନ୍ତି ବଟ୍ ଆସିମିଲେସନ୍ ପିଆଜେଟ୍, ସ୍କାଫୋଲ୍ଡିଂ ଭାଇଗୋଟ୍ସକି ବଟ୍ ଆକୋମୋଡ଼େସନ୍ ପିଆଜେଟ୍। ତ ସେ ପଚାରିଛି କି ପିଆଜେଟ୍ଙ୍କ ଅନୁସାରେ କେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ତ ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ ଆସିମିଲେସନ୍ ଆଣ୍ଡ ଆକୋମୋଡ଼େସନ୍, ଯେଉଁଟାକି କମ୍ପ୍ଲିଟ୍ ପ୍ରୋସେସ୍କୁ ଆମର କ'ଣ କୁହାଯାଏ, ଏଇ ଦୁଇଟା ଯାକ ପ୍ରୋସେସ୍କୁ କୁହାଯାଇଥାଏ ଆମର ଆଡାପ୍ଟେସନ୍। ତ ଏଇଟା ହେଉଛି କ'ଣ ଆଡାପ୍ଟେସନ୍, ଯାହାକୁ ହେଉଛି କିଏ ଦେଇଥିଲେ ନା, ଏଇଟା ହେଉଛି ଦେଇଥିଲେ ଆମର ପିଆଜେଟ୍ ଦେଇଥିଲେ। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ଦରକାର ଗୋଟେ ପିଲାର। ତାପରେ ନେକ୍ସଟ ଅଛି, ନେକ୍ସଟ ଅଛି ଲାଙ୍ଗୁଏଜ୍ ଡାସ୍ ଥଟ୍। ତ ଲାଙ୍ଗୁଏଜ୍ ଡାସ୍ ଥଟ୍ ଇନ୍ଫ୍ଲୁଏନ୍ସେସ୍ ଥଟ୍, ଡଜେଣ୍ଟ ଡିପେଣ୍ଡ ଅପନ୍ ଥଟ୍, ବୋଥ୍ ଆର୍ ସିମିଲାର ୱିଥ୍ ଇଚ୍ ଅଦର, ନନ୍ ଅଫ୍ ଦ ଏଭବ୍। ତ ଲାଙ୍ଗୁଏଜ୍ ଆଉ ଥଟ୍, ତ ଏଇ ଦୁଇଟା କ'ଣ, ଦୁଇଟା ଯାକ ଇଚ୍ ଅଦର ସହିତ ଡିପେଣ୍ଡେଣ୍ଟ ନା ଡିପେଣ୍ଡ କରେ ନାହାନ୍ତି କରନ୍ତିନି ନା ନା ସେମାନେ ଦୁଇଜଣ ଯାକ ସେମ୍ ଥିଙ୍ଗ। ତ ଏଇଠି ଦେଖନ୍ତୁ ଲାଙ୍ଗୁଏଜ୍ ଆଉ ଥଟ୍ ଉପରେ ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଇଥିଲେ, ଯେଉଁଟା ପିଆଜେଟ୍ ଆଉ ଭାଇଗୋଡ଼୍ସକି, ତ ତାଙ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ ପିଆଜେଟ୍ ଆଉ ଭାଇଗୋଡ଼୍ସକିଙ୍କ ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମିନେସନ୍ରେ ତା ଦେହରୁ କୋଶ୍ଚିନ୍ ବହୁତ ସାରା କୋଶ୍ଚିନ୍ସ ଆସେ, ତ ଆପଣ ସେ ଥିଓରି ଦୁଇଟା ପୁରା ଭଲସେ ହେଉଛି ପୁରା ତାକୁ ମନେ ରଖନ୍ତୁ। ଦେଖନ୍ତୁ ଏଇଠି ଲାଙ୍ଗୁଏଜ୍ ଆଉ ଥଟ୍ ଭିତରେ କ'ଣ ରହିଛି ରିଲେସନ୍, ତ ଏଇଠି ଆନ୍ସର୍ ହେଇଯିବ ଆପଣଙ୍କର, ମୁଁ କହିଦେଉଛି ଲାଙ୍ଗୁଏଜ୍ ଇନ୍ଫ୍ଲୁଏନ୍ସେସ୍ ଥଟ୍। ତ ଆମର ଯେଉଁ ଲାଙ୍ଗୁଏଜ୍ ଆଉ ଥଟ୍ ବିଷୟରେ ଯେଉଁ କନସେପ୍ଟ ଦେଇଥିଲେ, ତ ଫାର୍ଷ୍ଟ ଆମର ପିଆଜେଟ୍ କହିଥିଲେ ଫାର୍ଷ୍ଟ ଡେଭଲପ୍ ହେବ ଥଟ୍, ତ ମୁଁ ଥଟ୍ ପାଇଁ ଟି ଲେଖୁଛି, ଫାର୍ଷ୍ଟ ଡେଭଲପ୍ ହେବ ଥଟ୍, ତାପରେ ଆମର ଡେଭଲପ୍ ହେବ କ'ଣ ଲାଙ୍ଗୁଏଜ୍। ତ ଆମର ଥଟ୍ ଆସିଲେ ହିଁ ଲାଙ୍ଗୁଏଜ୍ ଆସିବ, ବଟ୍ ଭାଇଗୋଡ଼୍ସକି ତା'ର ଜଷ୍ଟ ଅପୋଜିଟ୍ କହିଲେ, ଭାଇଗୋଡ଼୍ସକି କହିଲେ ଫାର୍ଷ୍ଟ ଡେଭଲପ୍ ହେବ କ'ଣ ଲାଙ୍ଗୁଏଜ୍। ତ ଗୋଟେ ପିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଶିଖିଲେ ହିଁ ତାପରେ ସେ ଡେଭଲପ୍ କରିବ ଥଟ୍। ତ ଦୁଇ ଜଣ ଯାକ ଏଇଟା କିଏ କହିଥିଲେ, ଥଟ୍ ଫାର୍ଷ୍ଟ ଆସିବ ତାପରେ ଆସିବ ଲାଙ୍ଗୁଏଜ୍, ଏଇଟା କହିଥିଲେ ଆମର ପିଆଜେଟ୍, ବଟ୍ ଆମର ଯେଉଁ ଲାଙ୍ଗୁଏଜ୍ ଫାର୍ଷ୍ଟ ଆସିବ ତାପରେ ଥଟ୍, ଏଇଟା କହିଥିଲେ ଆମର ଭାଇଗୋଡ଼୍ସକି। ତ ଭାଇଗୋଡ଼୍ସକି ଏଇଟା
କହିଥିଲେ। ତ ଏଇ ଦୁଇଟା ଯାକକୁ ପୁରା ହେଉଛି ମନେ ରଖିବେ, ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଉ ଦେଖନ୍ତୁ ବାଇଗୋଟ୍ସ୍କି ଆଉ ଆମର ପ୍ରେଜେଣ୍ଟରୁ କେତେ କ୍ୱେଶ୍ଚିନ୍ସ ଆସୁଛି। ନେକ୍ସଟ ଦେଖନ୍ତୁ ଅଛି, ଆକର୍ଡିଂ ଟୁ ହ୍ୱିଚ୍ ସାଇକୋଲୋଜିଷ୍ଟ ଲାଙ୍ଗୁଏଜ୍ ପ୍ଲେ ଆନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଫର୍ କଗ୍ନିଟିଭ୍ ଡେଭଲପମେଣ୍ଟ। କେଉଁ ସାଇକୋଲୋଜିଷ୍ଟଙ୍କ ଅନୁସାରେ ଲାଙ୍ଗୁଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଫର୍ କଗ୍ନିଟିଭ୍ ଡେଭଲପମେଣ୍ଟ? ଅପସନ୍ସ ରହିଛି ବାନ୍ଦୁରା, ବାଇଗୋଟ୍ସ୍କି, ପିଆଜେଟ୍ ନା ଏରିକ୍ସନ୍। ଦେଖନ୍ତୁ ଆମର ଭାଇଗୋଟ୍ସ୍କି ହେଉଛନ୍ତି କ'ଣ ନା, ସେ ହେଉଛନ୍ତି ସୋସିଓ କଲଚରାଲ ଥିଓରି ସେ ଦେଇଥିଲେ, ତ ଯେଉଁଥିରେ କି ସୋସାଇଟି, ଲାଙ୍ଗୁଏଜ୍ ଆଉ କଲଚର ତାଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ। ତ ତେଣୁକରି ଲାଙ୍ଗୁଏଜ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନେଇକି କେଉଁ ସାଇକୋଲୋଜିଷ୍ଟ କାମ କରିଥିଲେ, ଡାଇରେକ୍ଟଲି ଆନ୍ସର ହେଇଯିବ ଭାଇଗୋଟ୍ସ୍କି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଅଛି ଦ ମିନିଂ ଅଫ୍ ଡେଭଲପମେଣ୍ଟ ଇଜ୍। ତ ଡେଭଲପମେଣ୍ଟର ମିନିଂ କହିଲେ ଆମେ କ'ଣ ବୁଝିବା, ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଆଜ୍ ଏ ରେଜଲ୍ଟ ଅଫ୍ ମୋଟିଭେସନ୍ ଆଣ୍ଡ ଏକ୍ସପିରିଏନ୍ସ, ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଆଜ୍ ଏ ରେଜଲ୍ଟ ଅଫ୍ ମ୍ୟାଚୁରେସନ୍ ଆଣ୍ଡ ଏକ୍ସପିରିଏନ୍ସ, ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଆଜ୍ ଏ ରେଜଲ୍ଟ ଅଫ୍ ମ୍ୟାଚୁରେସନ୍ ଓନ୍ଲି, ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଆଜ୍ ଏ ରେଜଲ୍ଟ ଅଫ୍ ଏକ୍ସପିରିଏନ୍ସ ଓନ୍ଲି। ତ ଦେଖନ୍ତୁ ଓନ୍ଲି ଯେଉଁଠି ଲାଗିଛି ସେଇଟା ଆନ୍ସର୍ କେବେ ହେବନି, ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି, ତେଣୁକରି ସି ଆଉ ଡି କଟିଗଲା। ତାପରେ ନେକ୍ସଟ ରହିଲା ଆମର, ଏଇଟାକୁ ଏଇ ଡେଭଲପମେଣ୍ଟର ଏଇଟା ଡେଫିନେସନ୍ ଦେଇଥିଲେ କି ହର୍ଲକ୍ ଦେଇଥିଲେ, ତ ଏଇଟା ଆପଣ ଯଦି ଡେଫିନେସନ୍ସ ବି ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଭିଡ଼ିଓ ମୁଁ ବନେଇକି ରଖିଛି, ତାକୁ ଦେଖିପାରିବେ। ତ ଡେଭଲପମେଣ୍ଟ ହେଉଛି କ'ଣ ନା, ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ଆଜ୍ ଏ ରେଜଲ୍ଟ ଅଫ୍ ମ୍ୟାଚୁରେସନ୍ ଆଣ୍ଡ ଏକ୍ସପିରିଏନ୍ସ, ନଟ୍ ମୋଟିଭେସନ୍। ତ ତେଣୁକରି ଏଇଟା ହେଉଛି ଆମର କରେକ୍ଟ ଆନ୍ସର ହେଇଯିବ, ଆମର ଅପସନ୍ ବି, ଯେଉଁଟା ମ୍ୟାଚୁରେସନ୍ ହେଉଛି କ'ଣ, ହେରିଡ଼ିଟି ସହିତ ରିଲେଟେଡ଼, ଏକ୍ସପିରିଏନ୍ସ ହେଉଛି ଆମର କ'ଣ ନା, ଏକ୍ସପିରିଏନ୍ସ ହେଉଛି ଆମର ଏନ୍ଭାୟରମେଣ୍ଟ ସହିତ ରିଲେଟେଡ଼। ତ ତେଣୁକରି ଏଇଟା ହେଉଛି ପ୍ରପର୍ ବା କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କ୍ୱେଶ୍ଚିନ୍, ହ୍ୱିଚ୍ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଇଜ୍ ନୋନ୍ ଆଜ୍ ଗ୍ୟାଙ୍ଗ ଏଜ୍। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା ହୋମ୍ୱାର୍କ। ତ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ନିହାତି ଭାବରେ ଆନ୍ସର ଲେଖିକି ଜଣେଇବେ କେଉଁ ଷ୍ଟେଜ୍କୁ ଆମେ କହିବା ଗ୍ୟାଙ୍ଗ ଏଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଅଛି, ଏ ଷ୍ଟୁଡେଣ୍ଟ ୱାର୍କସ୍ ହାର୍ଡ ଟୁ କ୍ଲିୟର୍ ଦ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ହି ଇଜ୍ ମୋଟିଭେଟେଡ୍ ଇଣ୍ଟ୍ରେନ୍ସିକାଲି, ଏକ୍ସଟ୍ରେନ୍ସିକାଲି, ବୋଥ୍ ଇଣ୍ଟ୍ରେନ୍ସିକାଲି ଆଣ୍ଡ ଏକ୍ସଟ୍ରେନ୍ସିକାଲି, ନାଇଦର ଏକ୍ସଟ୍ରେନ୍ସିକାଲି ନର୍ ଇଣ୍ଟ୍ରେନ୍ସିକାଲି। ତ ଏଇଠି ସବୁବେଳେ ମନେ ରଖନ୍ତୁ, ଏଇଟା ମୋଟିଭେସନ୍ରୁ ଆସିଛି କ୍ୱେଶ୍ଚିନ୍, ଆଉ ମୋଟିଭେସନ୍ରୁ ବାରମ୍ବାର କ୍ୱେଶ୍ଚିନ୍ ଆସେ, ତ ପିଲାଟା କେଉଁ ଭାବରେ ମୋଟିଭେଟ୍ ହେଇଛି, ସେ ନିଜେ ହିଁ ଚାହୁଁଛି ଏଣ୍ଟ୍ରାନ୍ସ ଏକ୍ଜାମ୍ଟାକୁ କ୍ୱାଲିଫାଇ କରିବା ପାଇଁ, ତେଣୁକରି ସେଠି ତାକୁ କିଛି ରିୱାର୍ଡ ବା ବାହାରୁ ଏକ୍ସଟର୍ନାଲ୍ ସୋର୍ସରୁ ତାକୁ କିଛି ମୋଟିଭେସନ୍ ମିଳିନି। ତ ତେଣୁକରି ଏଇଟା କ'ଣ, ଇଣ୍ଟର୍ନାଲ୍ ମୋଟିଭେସନ୍, ଯେଉଁଟାକୁ ଆମେ କହିଥାନ୍ତି, ସିଏ ମୋଟିଭେଟେଡ଼୍ ହେଇଛି କେମିତି ନା, ଇଣ୍ଟ୍ରେନ୍ସିକାଲି ସେ ମୋଟିଭେଟେଡ଼୍ ହେଇଛି। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ଆମର ସିଡିପି ସେକ୍ସନ୍ର କ୍ୱେଶ୍ଚିନ୍ସ, ଆଉ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍। ଆଣ୍ଡ ଯେମିତିକି ମୁଁ କହିଲି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 9th ରହୁଛି ଆପଣମାନଙ୍କର ହୋମ୍ୱାର୍କ, ତ ଏଇଟା ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ରେ ଲେଖିକି ଜଣେଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ।